is Reporters Today, Odisha's fastest growing web news channel. Polavaram prakalpa ebe court re thibaru court ko rae asiba jae karya stagita rakhya pai mukhyamantri pradhanmantri ku chithi lekhichanti kintu bjd bidhayak bhupinder singh kahichanti ki mukhyamantri pradhanmantri ku chithi lekhiba prathama thara nuhe polavaram prakalpa ko bond kariya pai barambar sarkar chithi lekhithile madhya pradhanmantri kon pai eha ko bond karunahanti ଉଭୟ ରାଜ୍ୟ ମଧ୍ୟରେ ଆପୋଷ ବୁଝାମଣା ନ ହେବ ଯାଏଁ ପ୍ରକଳ୍ପର କାର୍ଯ୍ୟ ବନ୍ଦ କରିବାକୁ ସେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ପୋଲାଭରମ ବାବଦରେ ମୁଖ୍ୟମନ୍ତ୍ରୀ ଗତକାଲି ଚିଠି ଲେଖିବାଟା ପ୍ରଥମ କଥା ନୁହେଁ। ମୂଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର ପୋଲାଭରମ ପାଇଁ ବନ୍ଦ କରିବା ପାଇଁ ବାରମ୍ବାର ଏ ବିଷୟରେ ଆଗରୁ ସରକାରଙ୍କୁ UPA ସରକାର ସମୟରୁ ମଧ୍ୟ ସେ ମାନେ ତାକୁ ନ କାର୍ଯ୍ୟକାରୀ କରିବା ପାଇଁ ଲେଖାଯାଇଛି ଏବଂ ଆପଣମାନେଙ୍କର ସ୍ମରଣ କରିଦେବା ପାଇଁ ଚାହୁଁଛି ଯେ ଆମର ଏଇ ଗୃହରେ ମୁଁ ବିରୋଧୀ ଦଳ ନେତା ଥିଲାବେଳେ କଂଗ୍ରେସ BJP ଏବଂ ସରକାରୀ ଦଳ BJD ସମସ୍ତେ ମିଶିକରି ୟାକୁ ଏଇଠି ଗୃହରେ ମଧ୍ୟ ବିରୋଧ କରିଥିଲୁ ଏବଂ ସେତେବେଳେ ମାନ୍ୟବର BJP ବିଧାୟକମାନେ ମଧ୍ୟ ମୋ ସହିତ କହିଥିଲେ ଯେ ଆଗ ମାଟି ତାପରେ ପାଟି ଏବଂ ସେ ସମୟରେ UPA ସରକାରର ମାନ୍ୟବର ଆମର ଥିଲେ ଚଣ୍ଡିଗଡ଼ର ବିଧାୟକ ଯେ ରେଲୱେ ମିନିଷ୍ଟର ଥିଲେ ସେ ସେତେବେଳେ ଜଳସେଚନ ବିଭାଗର ମନ୍ତ୍ରୀ ଥିଲେ ସେତିକି ବେଳେ ମୁଁ ପ୍ରାୟ 25 ଜଣ ବିଧାୟକଙ୍କୁ ନେଇକରି ଯାଇକରି କେନ୍ଦ୍ର ସରକାରର ମନ୍ତ୍ରୀ ପାଖରେ ରିଭ୍ୟୁ କରାଇକରି ମୁଁ ତାଙ୍କଠୁ ମାଗିଥିଲି ଯେ ଆମେ ସେ ମୋତେ ସେଠି ଜବାବ ଦେଇଥିଲେ ଏବଂ ଡିଟେଲ ଦେଇଥିଲେ ଯେ ଆମେ UPA ସରକାର ତରଫରୁ ଗୋଟିଏ ବି ଟଙ୍କା ବିଗତ 2 ବର୍ଷ ଭିତରେ ପୋଲାଭରମ ପାଇଁ ଦେଇନାହୁଁ ଏବଂ ସେହି ସମୟରେ ମଧ୍ୟ ମୁଁ ଯେତେବେଳେ ରାଜ୍ୟସଭାକୁ ଗଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଲେ ସେହି ସମୟରେ ମଧ୍ୟ ଆମେ ରାଜ୍ୟସଭାରେ ସମସ୍ତ ଓଡ଼ିଶାର ଯେତେ ପାର୍ଲାମେଣ୍ଟ ମେମ୍ବର ସମସ୍ତେ ସେଠି ବାରମ୍ବାର ବିରୋଧ କରିଥିଲୁ ଯେ ପୋଲାଭରମ ପ୍ରୋଜେକ୍ଟ କରା ନଯାଉ ଯେତେ ଦିନ ପର୍ଯ୍ୟନ୍ତ ଉଭୟ ରାଜ୍ୟର ବସିକରି ତାର ଗୋଟେ ସମାଧାନ ନ ହେଉଛି ସେ ପର୍ଯ୍ୟନ୍ତ ଏବଂ ସେହି ସମୟର ଯେ ଆନ୍ଧ୍ରର ମଧ୍ୟ ଜଳସେଚନ ମନ୍ତ୍ରୀ ଥିଲେ ସେ ମୋ ସହିତ ରାଜ୍ୟସଭାର ମେମ୍ବର ବି ଥିଲେ ସେଠି ମଧ୍ୟ କଂଗ୍ରେସ ଦଳ ଭିତରେ ସେହି ସମୟର ସରକାରୀ ଦଳ ଭିତରେ ମଧ୍ୟ ବିରୋଧ ହେଉଥିଲା ଯେ ପୋଲାଭରମଟାକୁ ବନ୍ଦ କରାଯାଉ ମୁଁ ବୁଝିପାରୁନାହିଁ କେଉଁ କାରଣ ପାଇଁ ସରକାର ଏତେ ତତ୍ପର ଯେ ଆଜି ମାଲକାନଗିରି ଜିଲ୍ଲା ଆଦିବାସୀ ଜିଲ୍ଲାର ଯେଉଁ ଗରିବ ଲୋକମାନଙ୍କର ଯେଉଁ ପାଣି ଯିବ ଏବଂ ଯେଉଁ ହାଇଟ୍ଟା ଥିଲା ପୋଲାଭରମର ଓରିଜିନାଲ ହାଇଟ୍ଟା ତାକୁ ଓଡ଼ିଶା ସହିତ ରାଜ୍ୟ ସହିତ ତାକୁ ଚର୍ଚ୍ଚା ନ କରିକି କିଭଳି ଭାବରେ ତାକୁ ବୃଦ୍ଧି କରାଗଲା ହାଇଟ୍ଟାକୁ ସେଇଟା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଏବଂ ନିଶ୍ଚିତ ଭାବରେ ଇଏ ୟାକୁ ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଷ୍ପତ୍ତି ରାୟ ଆସିନାହିଁ ସେ ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଯେଉଁଟା ନେଇଛନ୍ତି ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ମଧ୍ୟ ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ମୁଁ ଆଶା କରୁଛି ନିବେଦନ କରୁଛି ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ଯେ ଆପଣଙ୍କର ଯେଉଁମାନେ ପ୍ରିଣ୍ଟ ମିଡ଼ିଆରେ ସେମାନେ ମଧ୍ୟ ଯେହେତୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଯେଉଁଠି ରାଜ୍ୟର ସ୍ୱାର୍ଥ ଅଛି ଦଳର ପ୍ରଶ୍ନ ନୁହେଁ ରାଜ୍ୟର ସ୍ୱାର୍ଥ ପାଇଁ ଆପଣମାନେ ମଧ୍ୟ ଏବଂ ପ୍ରିଣ୍ଟ ମିଡ଼ିଆ ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରେସର ଯେଉଁ ଲେବୁଲରେ ହୋଇପାରିବ ପ୍ରଚାର ପ୍ରସାର କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ ରିପୋର୍ଟର ଷ୍ଟୁଡିଓ।